କାନଭାସରେ ଶିଳ୍ପୀ କିଶୋରଙ୍କ କଳ୍ପନା ସୋଲୋ କାନଭାସରେ ପଟ୍ଟଚିତ୍ର ଆଙ୍କି ନୂଆ ପରିଚୟ ସୃଷ୍ଟି କରିଛନ୍ତି ଖୋର୍ଦ୍ଧାର କିଶୋର ଚନ୍ଦ୍ର ମୁର୍ତୁଲି। ତାଙ୍କୁ ଶିଳ୍ପୀ ସଜେଇ ଦେଇଛି ପରିବାର ଆର୍ଥିକ ଅନଟନ। ଦିନେ ଘରେ ଚିତ୍ର ଆଙ୍କୁଥିବା କିଶୋରଙ୍କ ଦ୍ୱାରା ଅଙ୍କା ହୋଇଥିବା ଛବି ଏବେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଶୋଭା ପାଉଛି। କ୍ୟାନଭାସରେ ସ୍ଥାନ ପାଇଛି ଶିଳ୍ପୀର କଳ୍ପନା। ଆର୍ଥିକ ଅନଟନ ସିନା ଶିଳ୍ପୀ ଜୀବନର ରଙ୍ଗକୁ ଟିକେ ଫିକା କରିଦେଇଛି, କିନ୍ତୁ ସେ ହାତରେ ରଙ୍ଗ ତୁଳି ଧରିଲେ କ୍ୟାନଭାସରେ ଆଙ୍କି ଦେଉଛନ୍ତି ନିଜ ଆଖି ସାମ୍ନାକୁ ଆସୁଥିବା ଛବି। ସୋଲ ଆଉ କ୍ୟାନଭାସରେ ଅଙ୍କା ହୋଇଥିବା ପଟ୍ଟଚିତ୍ରକୁ ଦେଖି ଖୋର୍ଦ୍ଧା ଜିଲ୍ଲା କୋଦୁଆ ବେରେଣୀ ଗାଁର କିଶୋର ଚନ୍ଦ୍ର ମୁତୁଲିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଦେଖଣାହାରି। ହେଲେ ଏଥିରେ ଯେ ଶିଳ୍ପୀ କିଶୋରଙ୍କ ପେଟ ପୁରୁନି ସେ କଥା ବୁଝୁଛି କିଏ? କଳାରେ ଯେଉଁ ଭଲ ପାଇବା ଏଇ ସେଥିରେ କିଛିଟା ପଇସା ଇନକମ୍ କରି ମୁଁ ପରିବାରର ଗୁଜୁରାଣ ମେଣ୍ଟାଇଥିଲି ଆଉ ସମ୍ପୂର୍ଣ୍ଣ ପରିବାରର ବୋଝ ଏଥିମଧ୍ୟରେ କଳାକୁ ଆଗକୁ ନେବାର ଯେଉଁ ପ୍ରୟାସ ତାକୁ ଆଜି ପର୍ଯ୍ୟନ୍ତ ମୁଁ ଭାଙ୍ଗି ନାହିଁ। ସରକାରୀ ସୁବିଧା ନିହାତି ଦରକାର, ଏସବୁ ହେଲେ ମୁଁ କଳାର ସଫଳତା ନିହାତି ମୁଁ ପାଇପାରିବି। କ୍ୟାନଭାସରେ କିଶୋରଙ୍କ ସଂଘର୍ଷମୟ ଜୀବନ, କଲମ ବଦଳରେ ତୁଳି ଧରାଇ ଦେଇଛି ଅଭାବ। 20 ବର୍ଷୀୟ କିଶୋର ଓରଫ ନୀଲୁ ପିଲାଦିନରୁ ପାଠ ପଢ଼ି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥିଲେ, ହେଲେ ସେ ସ୍ୱପ୍ନ ସାକାର କରିବା ଦିଗରେ ପାହାଡ଼ ଭଳି ଠିଆ ହୋଇଥିଲା ପରିବାରର ଆର୍ଥିକ ବୋଝ। କ୍ୟାନ୍ସର ପୀଡ଼ିତ ବାପାଙ୍କ ଦେହାନ୍ତ ପରେ ଅସହାୟ ମାଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ମାତ୍ର 15 ବର୍ଷ ବୟସରୁ କଲମ ଛାଡ଼ି ତୁଳି ଧରିଥିଲେ କିଶୋର। ସୋଲ ଆର୍ଟ ଓ ବିଭିନ୍ନ ପ୍ରକାର ପଟ୍ଟଚିତ୍ର କରି ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଆଗେଇ ଆସିଥିଲେ କିଶୋର, ଯାହା ଆଜି ତାଙ୍କୁ ଜଣେ ଶିଳ୍ପୀର ପରିଚୟ ଦେଇଛି। ସେଥିରୁ ପାଠ ପଢୁଛି ଆର୍ଟ କଲେଜରେ, ଆଉ କ'ଣ କରିବା, ଘର ଦୁଇଟା ପୁଣି ଝିଅ ଅଛନ୍ତି ବାହା ହେବାକୁ, ନିଜେ ବିବାହ ହବ। ହଁ, ଗୋଟେ ଝିଅ ବାହା କରିଛି, ହଁ, ସୁଧ ବେପାର କଲା, ବଜାର କଲା, ଏମିତି ସବୁ ଚଲେଇଛି ଆଉ କ'ଣ କରିବ, ସେଥିରୁ ବହୁତ କଷ୍ଟ କରୁଛି ସିଏ ଆଉ। ପ୍ରଶାସନିକର ହାତ ରହିବା ଦରକାର, ତା ସହିତ ଶିକ୍ଷା ବି ଉପରେ ଯେଉଁ ଅଧିକା ଟ୍ରେନିଂ ନେଲେ ଯଦି ଅଧିକା କଳାକୃତି କରିପାରିବ ସେଇଟା ବି ତା'ର ନିହାତି ଆବଶ୍ୟକତା। ତା ସହିତ ପ୍ରଶାସନିକ ହାତ ଯଦି ଅଧିକା ତା ପ୍ରତି ରହେ ତେବେ ସେ ଆଗକୁ ବଢ଼ିବ ନିଶ୍ଚିତ। କିଶୋର ଏବେ ନିଜ ଭିଜୁଆଲ ଆର୍ଟ ପାଠପଢ଼ା ଜାରି ରଖିଛନ୍ତି। ଏହାରି ଭିତରେ କିନ୍ତୁ ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁରର ରେଳ ଷ୍ଟେସନ କାନ୍ଥରେ କିଶୋରଙ୍କ ସୁନ୍ଦର ଆର୍ଟ ସ୍ଥାନ ପାଇଛି। ଉତ୍ତଙ୍ଗ କଳାକୃତିର ବିନ୍ଧାଣୀ ନୀଲୁର ପରିବାର ପୋଷଣ ଆଉ କଳାର ବିକାଶ ପାଇଁ ଲୋଡ଼ା ଏବେ ସରକାରୀ ସହାୟତା। ଖୋର୍ଦ୍ଧା କୋଦୁବ୍ରେଣୀରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।